ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଜାହିର କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱର କଟକରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା, ବେଶୀ ପ୍ରବାସୀ ସେଇଥିପାଇଁ ବେଶୀ ସଂକ୍ରମଣ। ବର୍ତ୍ତମାନ ଜଣେ ଏକାଧିକଙ୍କୁ ସଂକ୍ରମିତ କରିପାରେ, ଏ ଚିନ୍ତା ଜାହିର କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଆଜି 8000 ପଜିଟିଭ ବାହାରିଛନ୍ତି, କାଲି ବଢ଼ିପାରେ କିମ୍ବା କମିପାରେ, ତେବେ ଏଥିପାଇଁ ଡରିବାର ଆବଶ୍ୟକତା ନଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଆମର ମୁଁ ଇନଫେକ୍ଟେଡ୍, ମୋର ଭାଇରାଲ ଲୋଡ୍ ଅନୁସାରେ ଆଇ କ୍ୟାନ୍ ଇନଫେକ୍ଟ ଅପ୍ ଟୁ ଲିଟରେଚର କହିଲାଣି 200 ବି କରିପାରିବେ, 60 ଲୋକଙ୍କୁ ବି ଇନଫେକ୍ସନ୍ କରିପାରିବ, 30 ଲୋକ ବି ଇନଫେକ୍ସନ୍ ହୋଇପାରିବେ, ତେଣୁ ଇନଫେକ୍ସନ୍ ବଢ଼ୁଛି। କିନ୍ତୁ ଆମର ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ, ମାନେ ମେସେଜ୍ ଦିଅନ୍ତୁ, ଡରିବାର କିଛି ନାହିଁ, ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛୁ। ଆୱାରନେସ୍ ଆମେ ମୂଳରୁ କହି ଆସୁଛୁ, ଲୋକମାନେ ଯେଉଁଭଳିଆ ବ୍ୟବହାର କରିବା କଥା ବ୍ୟବହାର କରନ୍ତୁ, ଯେଉଁ ବୈଧାନିକ ଜିନିଷ ଗୁଡ଼ାକ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କହିଲେ, ଆମର ସିନିୟର ଅଫିସରମାନେ କହୁଛନ୍ତି, କାଲି ଆମର ସିନିୟର ଡକ୍ଟରମାନେ କହିଲେ, ସେଇଟାକୁ ମାନନ୍ତୁ। ବିଶେଷଜ୍ଞଙ୍କ ଆକଳନ ଆଉ ତଥ୍ୟ ବି କିଛି ଏଭଳି ଇସାରା କରୁଛି। ନଜର ପକାନ୍ତୁ ଗତ କିଛି ଦିନ ଭିତରେ କଟକ ଓ ଭୁବନେଶ୍ୱର ପଜିଟିଭଙ୍କ ସଂଖ୍ୟା ଉପରେ। ରାଜଧାନୀ ଭୁବନେଶ୍ୱର 23 ଏପ୍ରିଲ 698, 24 ଏପ୍ରିଲ 745, 25 ଏପ୍ରିଲ 683, 26 ଏପ୍ରିଲ 708, 27 ଏପ୍ରିଲ 773। ସେହିପରି ଯଦି କଟକ ଉପରେ ନଜର ପକାଇବା, ତେବେ 23 ଏପ୍ରିଲ 246, 24 ଏପ୍ରିଲରେ 205, 25 ଏପ୍ରିଲରେ 214, 26 ଏପ୍ରିଲ 333, 27 ଏପ୍ରିଲ 146। ସ୍ଥିତି ସଙ୍କେତ ଓ ସଂକ୍ରମଣର ସଂଖ୍ୟା ଚିନ୍ତାଜନକ। ବର୍ତ୍ତମାନ ଜଣେ ଲୋକ 200 ଲୋକଙ୍କୁ ସଂକ୍ରମଣ କରିପାରିବ। ସେଭଳି ଅଶୋକ ମହାପାତ୍ର କହିଛନ୍ତି, ପଜିଟିଭଙ୍କ ସଂଖ୍ୟା ବଢ଼ିବାଠୁ ବଡ଼ ଚିନ୍ତାର କାରଣ ହେଉଛି ଆକ୍ଟିଭ କେସ୍। ଏବେ କରୋନା ଲଢ଼େଇ ପାଇଁ ଦରକାର ସ୍ପେଶାଲ ପ୍ଲାନିଂ। ମୁଁ ପ୍ରଥମେ କହୁଛି, ସବୁଦିନ ଆମେ କହୁଛୁ, ଆମେ ବେଡ୍ ସଂଖ୍ୟାରେ କିଛି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ସେଥିରେ 2 ଜିନିଷ ଅଛି, ଗୋଟିଏ ଆମର ICU ବେଡ୍ରେ ଅକୁପାନ୍ସି ଆରାଉଣ୍ଡ 53% ଅଛି, ଆଉ ଆମର ଭେଣ୍ଟିଲେଟର ଆରାଉଣ୍ଡ 33-35%, 36% ଜେନେରାଲ ବେଡ୍ ଅକୁପେସନ୍ରେ ଅଛି। ତେଣୁ ଯେଉଁ ଜାଗା ଆମେ ବେଶୀ ଲୋକ ଯିବା, ସେଠି ବେଶୀ ସଂକ୍ରମଣ ହେବ। ତେଣୁ ଗୋଟେ ଜିନିଷ ହେଲା ନମ୍ବର ଅଫ୍ ପପୁଲେସନ୍, ତାପରେ ଗୋଟେ ଡେନ୍ସିଟି ଅଫ୍ ପପୁଲେସନ୍। ଆମେ ସିନିୟର ସିଟିଜନ୍କୁ ଟିକା ଦେଇଦେଲେ, ଆଉ ଆମେ ହସ୍ପିଟାଲ ୱାର୍କରକୁ ଟିକା ଦେଲେ, ବାକି ରହିଗଲେ 20-40 ବର୍ଷ, ସେମାନେ ବର୍ତ୍ତମାନ ଫ୍ରିଲି ବୁଲିଲେ। ବୁଲିଲେ କାହିଁକି? କଲେଜ ସ୍କୁଲ ଖୋଲିଗଲା, ତାଙ୍କୁ ଟିକା ଦିଆ ହେଇନି, ତାଙ୍କର ଉପରେ କୌଣସି କଟକଣା ନାହିଁ। ହଷ୍ଟେଲରେ ଗୋଟେ ପିଲାକୁ ହେଲେ ସବୁ ପିଲାଙ୍କୁ ହେବାର ଚାନ୍ସ ରହୁଛି। କଟକ ଭୁବନେଶ୍ୱର ହେଲା କେଉଁଠି ବେଶୀ ଲୋକ ଅଛନ୍ତି? ନା ନା, ତେଣୁ ଆମେ ଭାବିବା ଯେ ଆମର ଷ୍ଟ୍ରାଟେଜି କଟକ ଭୁବନେଶ୍ୱର ଅଲଗା ହେବ, ଆଉ ଅନ୍ୟ ଜାଗା ପାଇଁ ଅଲଗା ହେବ। ସେପଟେ ରାଜ୍ୟରେ ବେଡ୍ ସଂଖ୍ୟାର ଅସୁବିଧା ନାହିଁ, ସଂକ୍ରମଣକୁ ଦୃଷ୍ଟିରେ ରଖି ବେଡ୍ ସଂଖ୍ୟା ବଢ଼ାଯାଉଛି। ଆଇସିୟୁ ବେଡ୍ 53%, ଭେଣ୍ଟିଲେଟର 33-35% ଓ ଜେନେରାଲ ବେଡ୍ ସଂଖ୍ୟା 36% ବ୍ୟବହାର ହୋଇଛି। ସେପଟେ ପଶ୍ଚିମ ଓଡ଼ିଶାରେ ରାଜ୍ୟର ମୋଟ ପଜିଟିଭର ପ୍ରାୟ 60% ରହୁଛନ୍ତି, ଖାସ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଯେଉଁଟା ଆପଣମାନେ କହୁଛନ୍ତି ବା ସମସ୍ତଙ୍କର କନ୍ସର୍ନ ଅଛି ଯେ ୱେଷ୍ଟର୍ଣ୍ଣ ଏରିଆରେ ଆପଣଙ୍କର କେସ୍ ବଢ଼ୁଛି, ଆଡ଼ମିସନ୍ ରେଟ୍ ବଢ଼ୁଛି, କିନ୍ତୁ ସେଥିରେ ବି କିଛି ଅସୁବିଧା ନାହିଁ। ଆମ ପ୍ରଥମେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ତାପରେ ଆମର SAS SR କହିଥିଲେ, ଡାଇନାମିକାଲି ଯେଉଁଠି ଯେତେ ବେଡ୍ ଦରକାର ଆମେ ତାକୁ ଧୀରେ ଧୀରେ ଡେଲି ମନିଟରିଂ ହେଉଛି, ଯାହା ଦରକାର ଆମେ ବଢ଼େଇ ଚାଲୁଛୁ, ତେଣୁ ସେଥିରେ କିଛି ଅସୁବିଧା ନାହିଁ, ଏବେ ଡରିବାର ନାହିଁ। ବଢ଼ୁଛି ପଜିଟିଭଙ୍କ ସଂଖ୍ୟା, ଅବ୍ୟବସ୍ଥା, ଅବହେଳାର ଅଭିଯୋଗ ଭିତରେ ବେଡ୍ ସଂଖ୍ୟାକୁ ନେଇ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେବେ ପ୍ରଶାସନର ତତ୍ପରତା ସହ ସାଧାରଣ ଲୋକ ମଧ୍ୟ କୋଭିଡ୍ ନିୟମ ମାନିବାର ସମୟ ଆସିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।